ପ୍ରାକୃତିକ ସୁନ୍ଦରତା ସହ ଆସ୍ଥାକୁ ନେଇ ବିଶ୍ୱବିଖ୍ୟାତ ବଦ୍ରୀନାଥ ମନ୍ଦିର। ପ୍ରକୃତିର କୋଳରେ ଏହି ମନ୍ଦିରରେ ଭଗବାନ ଶିବ ଜ୍ୟୋତିର୍ଲିଙ୍ଗ ଭାବେ ବିରାଜିତ ଅଛନ୍ତି। ତେବେ ମନ୍ଦିରର ନିର୍ମାଣ ଶୈଳୀ ପ୍ରକୃତିର ସୌନ୍ଦର୍ଯ୍ୟତାକୁ ଆହୁରି ବଢ଼ାଉଛି। ତେବେ ଏହି ମନ୍ଦିରକୁ ଯିବା ପାଇଁ କିଛି ନିର୍ଦ୍ଦିଷ୍ଟ ସମୟସୀମା ରହିଛି, କାରଣ ଏହି ମନ୍ଦିର 6 ମାସ ଖୋଲା ରୁହେ ଏବଂ 6 ମାସ ବନ୍ଦ ରୁହେ। ଶୀତ ଦିନରେ ଏହି ସ୍ଥାନକୁ ଯିବାକୁ ମନା କରାଯାଇଛି, କାରଣ ଏହି ସ୍ଥାନରେ ଅଧିକ ବରଫ ପଡ଼ୁଥିବାରୁ ମନ୍ଦିର ପୁରା ବରଫରେ ଆଚ୍ଛାଦିତ ହୋଇଯାଏ। ବଦ୍ରୀନାଥରେ ବରଫ ବର୍ଷା ହେବା କାରଣରୁ ବରଫର ମୋଟା ଆସ୍ତରଣ ଏହି ମନ୍ଦିରକୁ ଘୋଡ଼ାଇ ରଖେ, ତେଣୁ ପର୍ଯ୍ୟଟକ କିମ୍ବା ସ୍ଥାନୀୟ ଲୋକଙ୍କୁ ଏଠାକୁ ଆସିବାକୁ ମନା କରାଯାଏ। ବରଫ ବର୍ଷା କାରଣରୁ ଏହିଠାରେ ମନ୍ଦିରର ମୁଖ୍ୟ ଫାଟକ ବନ୍ଦ ହୋଇଯାଏ, ଏହି କାରଣରୁ ମନ୍ଦିରରେ ପ୍ରଭୁଙ୍କ ଦର୍ଶନ ସମ୍ଭବ ହୁଏ ନାହିଁ। ଏହି ସମୟରେ କିଛି ଫଟୋ ଖୁବ୍ ଭାଇରାଲ ହୋଇଥାଏ। ବରଫାଦୃତ ପ୍ରାକୃତିକ ସୌନ୍ଦର୍ଯ୍ୟ ଲୋକଙ୍କ ମନକୁ ଛୁଇଁଯାଏ। ଉତ୍ତରାଖଣ୍ଡରେ ଥିବା ବଦ୍ରୀନାଥ ମନ୍ଦିରରେ ବରଫ ବର୍ଷା କାରଣରୁ ପୁରା ଇଲାକା 2-3 ଫୁଟ ପର୍ଯ୍ୟନ୍ତ ମୋଟା ବରଫରେ ଆଚ୍ଛାଦିତ ହୋଇଯାଇଛି। ପ୍ରକୃତି ଦ୍ୱାରା କରାଯାଇଥିବା ବରଫର ଏହି ଶୃଙ୍ଗାର ମନ୍ଦିରକୁ ଆହୁରି ସୁନ୍ଦର କରାଯାଇଛି। ଏବେ ବଦ୍ରୀନାଥରେ ଜବରଦସ୍ତ ଶୀତ ଲହର ଜାରି ରହିଛି, ତାପମାତ୍ରା -19°C ରହିଛି, ଏମିତିକି ଏଠାରେ ପାଣି ମଧ୍ୟ ବରଫ ହୋଇଗଲାଣି। କେବଳ ତୃପ୍ତ କୁଣ୍ଡର ପାଣି ଗରମ ଅଛି, ଯାହାର ଉପଯୋଗ ଲୋକେ କରୁଛନ୍ତି, କାରଣ ଏହି କୁଣ୍ଡର ପାଣି ସବୁବେଳେ ଗରମ ରହିଥାଏ। ଏହା ମନ୍ଦିର ତଳଭାଗରେ ରହିଛି। ତେବେ ଅଧିକ ବରଫର ତୁଷାରପାତ ଯୋଗୁଁ ମନ୍ଦିରଟି ଏବେ ବରଫ ତୁଷାରପାତ ଭିତରେ ବୁଡ଼ି ରହିଛି। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। କେମିତି ରହିବ 2022ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷରାଶି ଠାରୁ ମୀନରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ? ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2022 ଭାଗ୍ୟଫଳ। 2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।